हरे कृष्ण श्रीमद् भगवद गीता ज्ञान विज्ञान योग सप्तम अध्याय व भगवद विज्ञान योग द्वितीय श्लोक। ज्ञानं तेहं सविज्ञान मिदं वक्ष्याम्यशेषतः ज्ञात्वा नेह भूयोऽन्यच् ज्ञातव्यमवशिष्यते। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ବିଜ୍ଞାନର କଥା ଅର୍ଥାତ୍ ଦୃଶ୍ୟ ଜଗତ ସମ୍ପର୍କିତ ଜ୍ଞାନ ଏବଂ ତାହାର ପରପାରରେ ଥିବା ଜୀବର ଅଗୋଚରରେ ଥିବା ବିଷୟବସ୍ତୁ ସମ୍ପର୍କିତ ଜ୍ଞାନ ବିଶଦ ଭାବରେ କହିବି, ଯାହା ଜାଣିଲେ ଆଉ ତୁମକୁ ଜାଣିବାକୁ କିଛି ବାକି ରହିଯିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି କଥା କହୁଛନ୍ତି ଯେ ପୂର୍ଣ୍ଣ ଜ୍ଞାନ କହିଲେ ଏ ଦୃଶ୍ୟ ଜଗତ ସମ୍ପର୍କିତ ଜ୍ଞାନ ଏବଂ ତାର ଅନ୍ତରାଳରେ ଥିବା ଭଗବତ ସମ୍ପର୍କିତ ଜ୍ଞାନକୁ ବୁଝାଏ। ଉଭୟ ଜ୍ଞାନର ଉତ୍ପତ୍ତି ସ୍ଥଳ ହେଉଛି ଦିବ୍ୟ ଜ୍ଞାନ। ତେଣୁ ବର୍ତ୍ତମାନ ଭଗବାନ ଉପରେ କୁହାଯାଇଥିବା ଜ୍ଞାନ କଥା ଅର୍ଜୁନଙ୍କୁ କହିବା ପାଇଁ ଇଚ୍ଛା କରିଛନ୍ତି, କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଅତି ବିଶ୍ୱସ୍ତ ସଖା ଓ ଭକ୍ତ ମଧ୍ୟ। ଚତୁର୍ଥ ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ଏକଥା କହିଛନ୍ତି ଓ ପୁଣି ଥରେ ଏଠାରେ ସେ କହୁଛନ୍ତି ଯେ ଭଗବାନଙ୍କର ଭକ୍ତ ସେ ହିଁ କେବଳ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ। ତେଣୁ ବୁଦ୍ଧିମାନ ବ୍ୟକ୍ତି ଏବଂ ସମସ୍ତ ଜ୍ଞାନର ମୂଳକୁ ଜାଣିବାକୁ ଚେଷ୍ଟା କରିବା ଉଚିତ। ଯେ ସମସ୍ତ ଜ୍ଞାନର ମୂଳ ସେ ହେଉଛନ୍ତି ସବୁ କାରଣର କାରଣ, ପରମ କାରଣ ଜାଣିଥାନ୍ତି, ସେତେବେଳେ ସବୁ ଜଣା ପଡ଼ିଥାଏ, ଆଉ କିଛି ଜାଣିବାକୁ ବାକି ରହେ ନାହିଁ।